ଅନଲାଇନ୍ ଠକେଇର ମାମଲା ବଢ଼ି ବଢ଼ି ଚାଲିଥିବା ବେଳେ ଅନେକ ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ନୂଆ ଉପାୟ ଆପଣାଇ ଲୋକଙ୍କୁ ଚୁନା ଲଗାଉଛନ୍ତି ସାଇବର ଲୁଟେରା। କେତେବେଳେ ଫୋନ୍ କଲ୍ ମାଧ୍ୟମରେ ତ କେତେବେଳେ ନ୍ୟୁଡ୍ କଲ୍, ପୁଣି କେତେବେଳେ ଓଟିପି କୁ ସାହାରା କରି ଆକାଉଣ୍ଟରୁ ଟଙ୍କା ଲୁଟି ନେଉଛନ୍ତି। କେମିତି ଟଙ୍କା ଲୁଟୁଛନ୍ତି ସାଇବର ଠକ, ଆପଣାଉଛନ୍ତି କେଉଁ କେଉଁ କୌଶଳ, ଲୋକଙ୍କୁ ବିଭିନ୍ନ ପ୍ରକାର ଲୋଭ ଓ ପ୍ରଲୋଭନ ଦେଖାଇ ସାଇବର ଠକମାନେ ପ୍ରଥମେ କଥାବାର୍ତ୍ତା କରିବା ଆରମ୍ଭ କରିଦିଅନ୍ତି, ଆଉ କୌଶଳ କ୍ରମେ ସେମାନଙ୍କ ଠକାମିର ଜାଲରେ ଫସାନ୍ତି। ନଜର ପକାନ୍ତୁ ସାଇବର ଠକ ସାଧାରଣ ଭାବେ କେଉଁ କେଉଁ ଉପାୟରେ ଠକେଇ କରିବାର ଆଶଙ୍କା ରହିଛି। କାର୍ଡ ଜରିଆରେ ଠକେଇ, ଏବେ ଅଧିକାଂଶ ଅନଲାଇନ୍ରେ ଟଙ୍କା କାରବାର କରୁଛନ୍ତି। ଏଥିପାଇଁ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଓ ଅନ୍ୟ କିଛି କାର୍ଡ ମଧ୍ୟ ବ୍ୟବହାର ହେଉଛି। ହେଲେ ଯଦି ଏସବୁ କାର୍ଡ ହଜିଯାଏ କିମ୍ବା ଠକଙ୍କ ହାତରେ ପଡ଼ିଯାଏ, ତାହେଲେ ଏହାକୁ ବ୍ୟବହାର କରି ଠକେଇର ଆଶଙ୍କା ରହିଛି। ସିମ୍ ସ୍ୱାପିଂ ବା ସିମ୍ କ୍ଲୋନିଂ, ସାଇବର ଠକମାନେ ଆପଣଙ୍କ ସିମ୍ କାର୍ଡ ବିଷୟରେ ଜାଣି ଏହାର ଡୁପ୍ଲିକେଟ୍ କରିବାକୁ ଚେଷ୍ଟା କରନ୍ତି। ମୋବାଇଲ୍ ନେଟୱର୍କ କମ୍ପାନୀର କର୍ମଚାରୀ ଭାବେ ପରିଚୟ ଦେଇ ଠକମାନେ ଫୋନ୍ କଲ୍ କରିଥାନ୍ତି ଓ ଆପଣଙ୍କ ସିମ୍ ବିଷୟରେ ତଥ୍ୟ ସଂଗ୍ରହ କରିଥାନ୍ତି, ପରେ ଏହାକୁ ବ୍ୟବହାର କରି ଟଙ୍କା ଲୁଟିଥାନ୍ତି। ଇନ୍ଷ୍ଟାଣ୍ଟ ଲୋନ୍ ଆପ୍, ନକଲି ଋଣ ଆପ୍ ଜରିଆରେ ମଧ୍ୟ ସାଇବର ଠକ ଲୋକଙ୍କୁ ଲୁଟି ନେଇଥାନ୍ତି। ଏଥିପାଇଁ ସେମାନେ ନକଲି ଋଣ ଆପ୍ ତିଆରି କରି ଆପଣଙ୍କୁ ମେସେଜ୍ ପଠାନ୍ତି ଆଉ ଡାଉନଲୋଡ୍ କରିବାକୁ କୁହନ୍ତି। ଯଦି ଆପଣ ଏହିସବୁ ଆପ୍କୁ ନିଜ ମୋବାଇଲ୍ରେ ଅପଲୋଡ୍ କଲେ ଓ ତଥ୍ୟ ଅପଡେଟ୍ କଲେ, ତାହେଲେ ଠକଙ୍କ ହାତରେ ଆପଣଙ୍କ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଯାଏ, ଆଉ ଏହାକୁ ବ୍ୟବହାର କରି ଠକ ନିଜ କାରନାମା କରିଚାଲେ। ମ୍ୟାଟ୍ରିମୋନିଆଲ ଲୁଟ୍, ମ୍ୟାଟ୍ରିମୋନିଆଲ ସାଇଟ୍ରେ ଭୁଲ ପରିଚୟ ଠିକଣା ଦେଇ ଲୋକଙ୍କୁ ଲୁଟୁଛନ୍ତି ଠକ। କେତେବେଳେ ଏକାଧିକ ବାର ବିବାହ କରୁଛନ୍ତି ତ ପୁଣି କେତେବେଳେ ନ୍ୟୁଡ୍ କଲ୍, ଭିଡ଼ିଓ କଲ୍ କରି ବ୍ଲାକମେଲ୍ କରି ଟଙ୍କା ଲୁଟୁଥିବା ଖବର ସାମ୍ନାକୁ ଆସୁଛି। ଅନଲାଇନ୍ ଠକେଇରୁ କେମିତି ବର୍ତ୍ତିବେ, ଆପଣେଇବାକୁ ହେବ କେଉଁ କେଉଁ ସାବଧାନତା? ସାଇବର ଠକମାନେ ବିଭିନ୍ନ କୌଶଳ ଆପଣେଇ ଠକେଇ କରୁଥିବା ବେଳେ କିଛି ସାବଧାନତା ଓ ସତର୍କତା ଅବଲମ୍ବନ କଲେ ଏଥିରୁ ବର୍ତ୍ତିବା ସମ୍ଭବ। ନଜର ପକାନ୍ତୁ ସାଧାରଣ ଭାବେ କେଉଁ କେଉଁ ସତର୍କତା ପାଳନ କରିବେ। ନିଜର ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ବିଷୟରେ କାହାରିକୁ ତଥ୍ୟ ଦିଅନ୍ତୁ ନାହିଁ। ଯଦି କେହି KYC ଅପଡେଟ୍ କରିବାକୁ ଫୋନ୍ରେ କହୁଛନ୍ତି, ସିଧାସଳଖ ବ୍ୟାଙ୍କକୁ ଫୋନ୍ କରନ୍ତୁ। କାହାରିକୁ OTP ସେୟାର କରନ୍ତୁ ନାହିଁ। ନିଜ ଆଧାର କାର୍ଡ ତଥ୍ୟ କାହାରିକୁ ଦିଅନ୍ତୁ ନାହିଁ। କୌଣସି ଆପ୍ ଡାଉନଲୋଡ୍ କରିବା ପୂର୍ବରୁ ଏହା ବିଷୟରେ ଜାଣିନିଅନ୍ତୁ। ଋଣ ଦେବାକୁ କହି ଆସୁଥିବା କଲ୍ ବିଷୟରେ ସାବଧାନ ରୁହନ୍ତୁ। ଯଦି କେହି ଫୋନ୍ କରି ଆପଣଙ୍କୁ ପୁରସ୍କାର ମିଳିଛି ଆଉ ଏଥିପାଇଁ ଟଙ୍କା ମାଗୁଛି, ଏଥିରେ ବିଶ୍ୱାସ କରନ୍ତୁ ନାହିଁ। କମ୍ ଅର୍ଥରେ ଆପଣଙ୍କୁ ଯଦି କେହି ବହୁ ଲାଭର ପ୍ରଲୋଭନ ଦେଉଛି, ସତର୍କ ରୁହନ୍ତୁ। ନିଜର ଆକାଉଣ୍ଟ ପିନ୍କୋଡ୍ କାହା ସହ ସେୟାର କରନ୍ତୁ ନାହିଁ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ସବୁ ତଥ୍ୟ ପରଖି ନିଅନ୍ତୁ। ଆମର ଯେତେଗୁଡ଼ିଏ ଇନ୍ଷ୍ଟ୍ରୁମେଣ୍ଟ ଆପଣଙ୍କର ଅନଲାଇନ୍ ରହିଛି, ମାନେ ସମସ୍ତଙ୍କର ଗୋଟେ IP ଥାଏ, ଆଉ ସବୁ ଇନ୍ଷ୍ଟ୍ରୁମେଣ୍ଟ ଗୁଡ଼ା ଅନଲାଇନ୍ ଥିଲାବେଳେ, ଧରନ୍ତୁ କେତେଗୁଡ଼ିଏ ଫାୟାରୱାଲ୍, ରାଉଟର୍, ଯେତେ ସୁଇଚ୍, ଯାହା ସବୁ ଇନ୍ଷ୍ଟ୍ରୁମେଣ୍ଟ ଅଛି, ସବୁ ଯେତେବେଳେ ଅନଲାଇନ୍ ରହୁଛି, ହ୍ୟାକର୍ମାନେ କ'ଣ କରୁଛନ୍ତି ନା, ସେ ଅନଲାଇନ୍ ଇନ୍ଷ୍ଟ୍ରୁମେଣ୍ଟ ଗୁଡ଼ାକୁ ସ୍କାନ୍ ମାରୁଛନ୍ତି। ସ୍କାନ୍ରେ ଦେଖୁଛନ୍ତି କୋର୍ଟ କାହାର ସିକ୍ୟୁରିଟି ଠିକ୍ରେ ନାହିଁ, ସେଥିରେ ସେ ପଶିଯାଉଛନ୍ତି, ସେଗୁଡ଼ାକୁ ହ୍ୟାକ୍ କରିକି ସେମାନେ ଯାହା କରୁଛନ୍ତି। ସେଥିପାଇଁ ଆମର ଜିନିଷ ହେଲା ଯେ ଆମେ ଯେତିକି ଜିନିଷ ୟୁଜ୍ କରିବା ତାକୁ ପ୍ରପର୍ଲି ସିକ୍ୟୁରିଟି ମେଣ୍ଟେନ୍ କରିବା, ଫାୟାରୱାଲ୍ ୟୁଜ୍ କରିବା କିମ୍ବା ଆଣ୍ଟିଭାଇରସ୍ ୟୁଜ୍ କରିବା, କଲେ ହ୍ୟାକିଂ ହେବନି। GPS ସିଗ୍ନାଲ୍ ସ୍ପୁଫିଂ, ହ୍ୱାଟ୍ ଇଜ୍ ଦ୍ୟାଟ୍ ଏକ୍ଜାକ୍ଟଲି GPS ସିଗ୍ନାଲ୍ ସ୍ପୁଫିଂ, ଯେଉଁଟାକି ଆମ ATC ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ୍ ସିଷ୍ଟମ୍ରେ ଥାଏ, ଆଉ ତାକୁ ନାଭିଗେସନ୍ ସିଷ୍ଟମ୍ ଅଣ୍ଡରରେ ତାକୁ କଣ୍ଟ୍ରୋଲ୍ କରାଯାଏ। ଯଦି ଆପଣ ନାଭିଗେସନ୍ ସିଷ୍ଟମ୍କୁ କିଏ କଣ୍ଟ୍ରୋଲ୍ କରୁଛି ବା ହ୍ୟାକ୍ କରୁଛି ବା ଏନି କାଇଣ୍ଡ ଅଫ୍ ମ୍ୟାନ୍ ଇନ୍ ମିଡ଼ିଲ୍ ଆଟାକ୍ କରୁଛି, ତ ସେଇ ଜାଗାରେ ନାଭିଗେସନ୍ ସିଷ୍ଟମ୍କୁ ଜଣେ ଯେତେବେଳେ କ୍ରାକ୍ କରିପାରିବ, ସେ ଡେଫିନେଟ୍ଲି GPS ସିଗ୍ନାଲ୍କୁ କଣ୍ଟ୍ରୋଲ୍ କରିପାରିବ, ଆପଣଙ୍କ ଏୟାର ଟ୍ରାଫିକ୍ ସିଷ୍ଟମ୍କୁ ମଧ୍ୟ କଣ୍ଟ୍ରୋଲ୍ କରିପାରିବ। ରିସେଣ୍ଟଲି ଆପଣମାନଙ୍କର ଗୋଟେ ନ୍ୟୁଜ୍ରେ ଦେଖିଥିବେ, ଯେଭଳି ଭାବରେ ଏୟାର ଟ୍ରାଫିକ୍ ସିଷ୍ଟମ୍କୁ ଜଣେ କଣ୍ଟ୍ରୋଲ୍ କରୁଥିଲା, ତାଙ୍କୁ ନେଗେଟିଭ୍ ଭାଇବ୍ସ ଦିଆଯାଉଥିଲା, ନେଗେଟିଭ୍ GPS ସିଗ୍ନାଲ୍ସ ଦିଆଯାଉଥିଲା ବା ମିଛ ସିଗ୍ନାଲ୍ GPS ସିଗ୍ନାଲ୍ ଦିଆଯାଉଥିଲା, ଦ୍ୟାଟ୍ କ୍ୟାନ୍ ବି କନ୍ଭର୍ଟ ଓନ୍ଲି ଗୋଟିଏ କଣ୍ଡିସନ୍ରେ, ଯେତେବେଳେ ନାଭିଗେସନ୍ ସିଷ୍ଟମ୍କୁ ଜଣେ କଣ୍ଟ୍ରୋଲ୍ କରିପାରିବ। ବଟ୍ ଏଇଟା ଗୋଟେ ବଡ଼ ସିଷ୍ଟମାଟିକ୍ ପ୍ରୋସେସ୍ ମୁଁ କହିବି, ଯେଉଁ ଜାଗାରେ କି ଜଣେ ଯଦି ଟେକ୍ନୋଲୋଜିକାଲ୍ ପର୍ସନ୍ ବା GPS ଇଞ୍ଜିନିୟର ଜଣେ ସେଥିରେ କଣ୍ଟ୍ରୋଲ୍ ସିଷ୍ଟମ୍ରେ ନାହିଁ ବା ସେ ସିଗ୍ନାଲ୍କୁ ବୁଝୁନି ବା ସିଗ୍ନାଲ୍ର କୌଣସି ଅଥରିଟିଜ୍ ନାହିଁ, ତାକୁ କରିବା ବହୁତ ଡିଫିକଲ୍ଟ। ଅନଲାଇନ୍ କାରବାର ସହ ସାଇବର ଠକେଇର ମାମଲା ମଧ୍ୟ ବଢ଼ି ଚାଲିଛି। ନୂଆ ନୂଆ ଉପାୟ ଓ କୌଶଳ ଜରିଆରେ ଲୋକଙ୍କୁ ଲୁଟି ନେଉଛନ୍ତି ଠକ, ତେଣୁ ସବୁବେଳେ ସାବଧାନ ରହି ସତର୍କତାର ସହ କାମ କରିବାକୁ ହେବ। ବ୍ୟୁରୋ ରିପୋର୍ଟ।
कनक न्यूज।